ହେମକୋଡ଼ିଆ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି ସୋମବାରଠୁ ତେଜସ୍ ଏକ୍ସପ୍ରେସ୍ ଲାଗିବ ବ୍ରେକ୍। ସୂଚନାଯୋଗ୍ୟ ଏବେ ସୋମବାରଠୁ ନିଜର ଯାତ୍ରା ଶେଷ କରିବ ଦେଶରେ ପ୍ରଥମ ଘରୋଇ ଟ୍ରେନ୍ ତେଜସ୍। ଭାରତର ପ୍ରଥମ ଘରୋଇ ଟ୍ରେନ୍ ଏବେ ସ୍ପିଡ଼ିରେ ଲାଗିବ ବ୍ରେକ୍। ନୂଆଦିଲ୍ଲୀରୁ ଏବେ ଲକ୍ଷ୍ୟ ରୁଟ୍ରେ ଏବେ ଦୌଡ଼ିଥିବା ତେଜସ୍ ଏକ୍ସପ୍ରେସ୍ ଆଜିଠୁ ବନ୍ଦ ହେବାକୁ ଯାଉଥିବା ବେଳେ 24 ନଭେମ୍ବରରେ ଅହମ୍ମଦାବାଦ ମୁମ୍ବାଇ ଏକ୍ସପ୍ରେସ୍ ଯାତ୍ରା ବନ୍ଦ କରିବ। IRCTC ଦ୍ୱାରା ପରିଚାଳିତ ହେଉଥିବା ତେଜସ୍ ଏକ୍ସପ୍ରେସ୍ ବନ୍ଦ ହେବା ପଛରେ ମୂଳ କାରଣ ହେଉଛି ଯାତ୍ରୀ ବୋଲି କୁହାଯାଇଛି। କାରଣ କରୋନା କାଳରେ ଏବେ VIP ତେଜସ୍ ଏକ୍ସପ୍ରେସ୍ରେ ଯାତ୍ରୀ ଟିକେଟ୍ରେ ବୁକିଂ କରାଯାଉନାହିଁ। ଏହାଦ୍ୱାରା ରେଳ ଷ୍ଟେସନରେ ଏବେ ବିଭାଗ ପକ୍ଷରୁ କିଛି ଲାଭ ମିଳୁନଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେବ ପେଟ୍ରୋଲ ଡିଜେଲ କାର। ସୂଚନାଯୋଗ୍ୟ ଇଲେକ୍ଟ୍ରିକ୍ କାର୍ କିଣିଦେବେ ସରକାର, କେଉଁଠି ଏବଂ କାହିଁକି ଜାଣନ୍ତୁ। ସୂଚନାଯୋଗ୍ୟ ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର, ଆଉ ଚାଲିବନି ପେଟ୍ରୋଲ ଡିଜେଲ କାର। ସମ୍ପୂର୍ଣ୍ଣ ବନ୍ଦ ହେବାକୁ ଯାଉଛି ଉଭୟ ପେଟ୍ରୋଲ ଏବଂ ଡିଜେଲ ଚାଳିତ କାର୍। ପରିବେଶ ପରିଷ୍କାର ଓ ବାୟୁ ପ୍ରଦୂଷଣ ରୋକିବା ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ସବୁଜ ଯୋଜନାକୁ ସଫଳ କରିବା ପାଇଁ ଆସନ୍ତା 2030 ସୁଦ୍ଧା ପେଟ୍ରୋଲ ଡିଜେଲ ଏବେ କାର୍ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ସହ ଇଲେକ୍ଟ୍ରିକ୍ କାର୍ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହିପରିକି ଗାଡ଼ି ଚାଳକକୁ ସରକାର ଏହି ଇଲେକ୍ଟ୍ରିକ୍ କାର୍ କିଣିଦେବେ ବୋଲି ସହାୟତା କରିବେ, ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି DL ଓ LL ପାଇଁ ଶାରଦ ପେଟ୍ରୋଲରେ ଦାଖଲ ହୋଇପାରିବ କାଗଜପତ୍ର। ସୂଚନାଯୋଗ୍ୟ ଏବେ ଲର୍ଣ୍ଣିଂ ଲାଇସେନ୍ସ ପାଇବା ପ୍ରଣାଳୀରେ ଏବେ ସହଜ କରିବାକୁ ଉଦ୍ଦେଶ୍ୟ ରଖିଲେ ରାଜ୍ୟ ସରକାର। ଶାରଦ ପେଟ୍ରୋଲ ନୂତନ କାଗଜପତ୍ର ଦାଖଲ କରିବା ସୁବିଧା ଆରମ୍ଭ କରିଛନ୍ତି। ଆବେଦନକାରୀମାନେ ଏବେ ସଡ଼କ ପରିବହନ କାର୍ଯ୍ୟକଳୀକୁ ନ ରୋକିବା ପାଇଁ ସେମାନଙ୍କ କାଗଜପତ୍ର ସାରଥି ପେଟ୍ରୋଲରେ ସହଜ ଭାବେ ଦାଖଲ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏଣିକି ସଡ଼କ ପରିବହନ କାର୍ଯ୍ୟକଳୀର ସମସ୍ତ ଡକ୍ୟୁମେଣ୍ଟ ଅନଲାଇନ୍ରେ ଅପଡେଟ୍ କରିହେବ। ପରବର୍ତ୍ତୀ ଖବର, ଆସନ୍ତା 25 ଓ 26ରେ ପ୍ରବଳ ବର୍ଷା। ସୂଚନାଯୋଗ୍ୟ ଏବେ ଆସନ୍ତା 25 ଓ 26 ତାରିଖରେ ଓଡ଼ିଶାରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ସେଥିପାଇଁ ୟେଲୋ ଜାରି କରାଯାଇଛି। ଏବେ ଭୁବନେଶ୍ୱରରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସୂଚନାଯୋଗ୍ୟ ଆସନ୍ତା 25 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ୟେଲୋ ଜାରି କରାଯାଇଛି। ସେହିପରି 26ରେ ପ୍ରବଳ ଓ ଅତିପ୍ରବଳ ବର୍ଷା ହେବା ପାଇଁ ଗଜପତି ଓ ରାୟଗଡ଼ା ଏବଂ ପ୍ରବଳ ବର୍ଷା ପାଇଁ କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଖାଉଟି ଅଧିକାରୀଙ୍କ ବଡ଼ ଘୋଷଣା। ସୂଚନାଯୋଗ୍ୟ ଏବେ ରାସନ କାର୍ଡ଼କୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ରୋଗିଣା ଲୋକଙ୍କୁ ମିଳିବ ମାଗଣା ଡାଲି, ଚାଉଳ ଏବଂ ଗହମ, ଏହିଭଳି କି ସମସ୍ତ ଖାଦ୍ୟ ପାଇପାରିବେ। ସୂଚନାଯୋଗ୍ୟ ଏବେ କରୋନା କାଳରେ ରାସନ କାର୍ଡ଼କୁ ନେଇ ଏକ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ନେଉଥିବା ବେଳେ ଏବେ ଗୁରୁତ୍ୱ ରୋଗୀମାନଙ୍କୁ ରାସନ ଉପଲବ୍ଧ ଏବେ କରାଇ ଦେଇଛନ୍ତି। କେନ୍ଦ୍ର ସରକାର ଏବେ ଭାରତ ସରକାରଙ୍କୁ ନିର୍ଦ୍ଦେଶ କରିବା ସହିତ ରାଜ୍ୟରେ ଏବେ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛନ୍ତି। ରୋଗରେ ଶିକାର ହେଉଥିବା ବ୍ୟକ୍ତିମାନଙ୍କୁ ରାସନ କାର୍ଡ଼ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଗରିମ ସୀମା ତଳେ ଏବେ କ୍ୟାନ୍ସର, କୋଷ୍ଠ ଏବଂ ଏଡ୍ସ ଭଳି ବହୁ ସୁଦର୍ଶନ ରୋଗ ଶିକାର ହେଉଥିବା ବ୍ୟକ୍ତିମାନେ ବିଶେଷ କରି ଏବେ ମାଗଣାରେ ରାସନ ସାମଗ୍ରୀ ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଳୁ ପିଆଜ ଦାମ ବଢ଼ିବା ପରେ ଏବେ ତେଲ ଦର ବଢ଼ିବାରେ ଲାଗିଛି। ରୋଷେଇ ଘରେ ଏବେ ବଜେଟକୁ ନେଇ ଆହୁରି ବିଗିଡ଼ି ଯାଇଛି। ଖାଦ୍ୟରେ ଏବେ ବ୍ୟବହୃତ ସମସ୍ତ ଖାଇବା ତେଲ ଯଥାକ୍ରମେ ବାଦାମ ତେଲ, ସୋରିଷ ତେଲ ଏବଂ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ଆଦି ତେଲରେ ଦାମ ଏବେ ପୁଣି ଥରେ ବଢ଼ିଯାଇଛି। ପାମ୍ ଏବଂ ସୋରିଷ ତେଲକୁ ନେଇ ସୂର୍ଯ୍ୟମୁଖୀ ତେଲର ଦାମ ଏବେ 20ରୁ 30 ଟଙ୍କା ବୃଦ୍ଧି ଘଟିଛି। ଖାଇବା ତେଲ ଦାମ ମଧ୍ୟ ଖାଉଟିମାନଙ୍କୁ ନେଇ ଏବେ ସରକାରଙ୍କ ବଡ଼ ଚିନ୍ତାରେ କାରଣ ପାଲିଛି।
ପରବର୍ତ୍ତୀ ଖବର ଏଲ୍ପିଜି ସିଲିଣ୍ଡର ପାଇଁ ଇନ୍ସୁରାନ୍ସ କଭର୍ ନେଲେ ମିଳିବ 3 ଲକ୍ଷ ଟଙ୍କା। ସରକାର ଆଣିଲେ ନୂଆ ଯୋଜନା, ଜାଣନ୍ତୁ ପୁରା ପ୍ରକ୍ରିୟା। ସୂଚନା ଯୋଗ୍ୟ ଏବେ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରିବା ସମୟରେ ସାବଧାନତା ଅବଲମ୍ବନ କରିବା ଉଚିତ। ଅନେକ ସମୟରେ ଏଣିକି ଦୁର୍ଘଟଣା ଘଟଣା ସାମ୍ନାକୁ ଆସିଥାଏ। ଏଲ୍ପିଜି ସିଲିଣ୍ଡର ହୋଇଥିବା ଦୁର୍ଘଟଣା ଯୋଗୁଁ ପରିବାର ସଦସ୍ୟ ଆହତ ହୋଇପାରନ୍ତି କିମ୍ବା ମୃତ୍ୟୁ ଘଟିପାରେ। ଏଥିଲାଗି ଘର ସମ୍ପୂର୍ଣ୍ଣ ମଧ୍ୟ ନଷ୍ଟ ହୋଇପାରେ। ତେଣୁ ଏହିଭଳି କ୍ଷେତ୍ରରେ ଏଲ୍ପିଜି ସିଲିଣ୍ଡର ପାଇଁ ଏକ ଇନ୍ସୁରାନ୍ସ କଭର ସମ୍ପର୍କରେ ଜାଣିବା ଦରକାର, ଯାହା ଭବିଷ୍ୟତରେ ଏହି ଆବଶ୍ୟକ ଆପଣମାନଙ୍କୁ ସାମ୍ନାରେ ବହୁତ ସହଜ କରିଥାଏ। ସୂଚନା ଯୋଗ୍ୟ ଏବେ ଇନ୍ସୁରାନ୍ସ କଭର କରିଥିଲେ ଆପଣଙ୍କୁ ବେନିଫିଟ୍ ଦେଇପାରିବେ ସରକାର। ଏଥିରେ କୁହାଯାଇଛି କିମ୍ବା ମୃତ୍ୟୁ ସ୍ଥିତିରେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କୁ 61 ଟଙ୍କା କଭର ମିଳିବ। ମେଡିକାଲ ଖର୍ଚ୍ଚ କଭର 30 ଲକ୍ଷ ଟଙ୍କା ହେବ, ଯେଉଁଥିରେ ସର୍ବାଧିକ 2 ଲକ୍ଷ ଟଙ୍କା ପ୍ରତି ବ୍ୟକ୍ତିଙ୍କୁ ମିଳିବ। ଘରୋଇ ପ୍ରୋଜେକ୍ଟର ଏବେ କ୍ଷତି ହେଲେ ଗ୍ରାହକଙ୍କୁ ରେଜିଷ୍ଟ୍ରେସନ ଘର ଉପରେ ଏବେ ପ୍ରତି ମାମଲାରେ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର କରିବ, ଯାହାକୁ ନେଇ ଏଲ୍ପିଜି ଗ୍ୟାସରେ ଏବେ ତୈଳ କମ୍ପାନୀ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ମିଶ୍ରଣ ନିଷ୍ପତ୍ତି। 20 ନୁହେଁ 15ରୁ କମ୍ ପିଲା ଥିବା ସ୍କୁଲରେ ହେବ ମିଶ୍ରଣ। ସୂଚନା ଯୋଗ୍ୟ ଏବେ ରାଜ୍ୟ ସ୍କୁଲ ମିଶ୍ରଣ ନିଷ୍ପତ୍ତି ବଦଳିଛନ୍ତି ରାଜ୍ୟ ସରକାର। ସିଡ୍ୟୁଲରେ ଏବେ ଏରିଆରେ ସ୍କୁଲ ନିଷ୍ପତ୍ତି ବଦଳାଇ ଦେଇଛନ୍ତି ସରକାର, ଯାହାଫଳରେ 20 ନୁହେଁ ଏଣିକି 15ରୁ କମ୍ ପିଲା ଥିବା ସ୍କୁଲରେ ମିଶ୍ରଣ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ସିଡ୍ୟୁଲ ଏରିଆରେ ଏବେ ଏହିଭଳି ପାଖାପାଖି 3000 ସ୍କୁଲ ରହିଛି। ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଏହା ସହିତ ସେ କହିଛନ୍ତି ବିଧାନସଭାରେ ସ୍କୁଲ ବନ୍ଦ ନିଷ୍ପତ୍ତି ନେଇ ବିରୋଧୀ ହଟକଟ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଉତ୍ତର ରଖି କହିଥିଲେ ଯେ ଉଦ୍ଦେଶ୍ୟ ମୂଳ ଭାବେ ସରକାର ସ୍କୁଲ ବନ୍ଦ କରୁନାହାନ୍ତି, ଆଇନ ବାହାର କରୁଛି ବୋଲି ସରକାର ବନ୍ଦ କରୁଛନ୍ତି ସ୍କୁଲ। ପରବର୍ତ୍ତୀ ଖବର, ପିଏମ୍ ଜରିଆରେ ଏବେ ଚାଷୀଙ୍କୁ ମିଳିବ 2000 ଟଙ୍କା। ସୂଚନା ଯୋଗ୍ୟରେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ 11 କୋଟି ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଉପଯୁକ୍ତ ହୋଇଛନ୍ତି। ଏହି ଯୋଜନା ଅଧୀନରେ ଏବେ ମୋଦି ସରକାର କୃଷକମାନଙ୍କ ଏକାଉଣ୍ଟକୁ ଏବେ ବାର୍ଷିକ 3ଟି କିସ୍ତିରେ ସମାନ କିସ୍ତିରେ 6000 ଟଙ୍କା ରଖିଛନ୍ତି। ସେହିପରିକି ଏବେ ଏହି ଯୋଜନା ଅଧୀନରେ ସରକାର ଏବେ 6ଟି କିସ୍ତିରେ ଏବେ 6000 ଟଙ୍କା ଲେଖା ପ୍ରଦାନ କରିସାରିଛନ୍ତି ଏବଂ ଏବେ 7ମ କିସ୍ତିରେ ଏବେ ଖୁବ୍ ଶୀଘ୍ର ଆପଣଙ୍କ ଏକାଉଣ୍ଟକୁ ପଠାଇବାକୁ ଯାଉଛନ୍ତି। ଯେମିତିକି 24 ଫେବୃଆରୀ 2019ରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା, ଅନେକ ପରିବର୍ତ୍ତେ ଏବେ କରାଯାଇଛି ପିଏମ୍ କିଷାନ ଜୁଆରେ, ଯେପରିକି ଆଧାର କାର୍ଡ଼ ବାଧ୍ୟତାମୂଳକ, ଆତ୍ମା ପଞ୍ଜୀକରଣ ଇତ୍ୟାଦି। ଏହି ଯୋଜନା ଆରମ୍ଭରୁ ଘଟିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ କିଛି ପରିବର୍ତ୍ତନ ହୋଇଛି। ଏବେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଏବେ ମତଦାନ ଚୁଆର ମଧ୍ୟ କିଷାନ ଭାଇମାନେ ଲାଭ ଉଠାଇ ପାରିବେ। ପିଏମ୍ କିଷାନ ଚୁଆରେ ଏବେ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ କରାଯାଉଥିବା ପିଏମ୍ କିଷାନ ଚୁଆରେ କୃଷକମାନେ ହିତକାରୀମାନେ ଏଥିରେ ବହୁତ ସହଜରେ ଲୋନ୍ ଉଠାଇ ପାରିବେ। କୃଷକମାନେ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏଥିପାଇଁ ପିଏମ୍ କିଷାନ ଚୁଆରେ ଏକ ନିର୍ଦ୍ଦେଶର ସୁବିଧା ଉପଯୁକ୍ତ କରିବାକୁ ପଡ଼ିବ। ପିଏମ୍ କିଷାନ ଚୁଆରେ ଏବେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ସେହି କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଏବେ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର, ମହଙ୍ଗା ହେବ ମୋବାଇଲ ସେବା। 20% ପର୍ଯ୍ୟନ୍ତ ଶୁଳ୍କ ବଢ଼ାଇବାକୁ କମ୍ପାନୀଗୁଡ଼ିକର ଯୋଜନା। ସୂଚନା ଯୋଗ୍ୟ ଏବେ ଆଉ କିଛି ଦିନ ପରେ ମୋବାଇଲ ସେବା ମହଙ୍ଗା ହୋଇପାରେ। ଦେଶରେ 3ଟି ବଡ଼ ଟେଲି କମ୍ପାନୀ ଏବେ ଭଡ଼ାଫୋନ, ଆଇଡ଼ିଆ, ଏୟାରଟେଲ୍ ଏବଂ ରିଲିଆନ୍ସ ଜିଓ 20% ପର୍ଯ୍ୟନ୍ତ ଶୁଳ୍କ ବୃଦ୍ଧି କରିବାକୁ ଯାଉଛନ୍ତି। ଭଡ଼ାଫୋନ, ଆଇଡ଼ିଆ ପ୍ରଥମେ ଶୁଳ୍କ ବୃଦ୍ଧି କରିବେ ବୋଲି ସୂଚନା ମିଳିଛି। ଏହାପରେ ଏୟାରଟେଲ୍ ଏବଂ ଜିଓ ମଧ୍ୟ ଶୁଳ୍କ ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ଏହାର ଅର୍ଥ ହେଉଛି ଯଦି ଆପଣ ମାସକୁ 100 ଟଙ୍କା ମୋବାଇଲ ବିଲ୍ ପାଇଁ ବାବଦରେ ଖର୍ଚ୍ଚ କରୁଥିଲେ, ତେବେ ଆପଣମାନେ ଆଗକୁ 120 ଟଙ୍କା ବୈଠ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ 638 ଜଣ କରୋନା ସଂକ୍ରମିତ। ସୂଚନା ଯୋଗ୍ୟ ରାଜ୍ୟରେ ଏବେ କରୋନା ସଂକ୍ରମଣ ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି, ପ୍ରତିଦିନ ନୂଆ ଆକ୍ରାନ୍ତ ସଂଖ୍ୟା କମୁଛି। ଗତ 24 ଘଣ୍ଟା ମଧ୍ୟରେ 638 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 3,19,661ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି।
ଚିହ୍ନଟ ଯୁଗୀର ହୋଇଥିବା ସଂକ୍ରମଣ ମଧ୍ୟରୁ ଏବେ 337 ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ 265 ଜଣ ସ୍ଥାନାନ୍ତର ବାସିନ୍ଦ ରହିଛନ୍ତି। ପରବର୍ତ୍ତୀ ଖବର, ବାହାଘରରେ ଏଣିକି 200 ଲୋକ ନୁହେଁ 100 ଲୋକ ମିଳିବ ଅନୁମତି। ସୂଚନା ଯୋଗ୍ୟରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଦିଲ୍ଲୀ ପରେ ଏବେ ଗୌତମ ବନ୍ଧୁ ନଗର ଓ ଗାନ୍ଧିଆବାଦ ପ୍ରଶାସନ କଟକଣା ନୂଆ ଲାଗୁ କରାଯାଇଛି। ଗୌତମ ବନ୍ଧୁ ନଗରରେ ଜିଲ୍ଲା ମାଜିଷ୍ଟ୍ରେଟ୍ ବାହାଘର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଲୋକ ସଂଖ୍ୟା ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ନିୟମ ଅନୁଯାୟୀ ଏଣିକି ଗୌତମ ବନ୍ଧୁ ଅଞ୍ଚଳରେ କୌଣସି ବାହାଘର ହେଲେ ଏଥିରେ 100ରୁ ଅଧିକ ଲୋକ ଆସିପାରିବେ ନାହିଁ ବୋଲି ସୂଚନା ଦେଇଛନ୍ତି।